ସମସ୍ତ ଛୋଟ ବର୍ଗର ଲୋକମାନଙ୍କ ପାଇଁ ଖୁସି ଖବର। ଆପଣଙ୍କ ଖାତାକୁ ଆସୁଛି କି 1000 ଟଙ୍କା? ଯଦି ଆସୁନାହାନ୍ତି, ତାହେଲେ ମାଗଣାରେ କରନ୍ତୁ ଏହି କାମ। ଆଜିର ଏହି ମୁଖ୍ୟ ଖବର ଗୁଡ଼ିକ ଉପରେ ଡେଲି ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ମାନସ କୁମାର। ଯଦି ଆପଣ ଆମ ଚ୍ୟାନେଲକୁ ଭଲ ପାଉଥାନ୍ତି, ତାହେଲେ ଆମର ଏହି ଡେଲି ନ୍ୟୁଜ୍ ବୁଲେଟିନ୍କୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ତଳେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆସନ୍ତୁ ଜାଣିବା କେମିତି ଭାବରେ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସୁଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ ଯଦି ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ବହୁତ ଲାଭବାନ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ସେହି ଭାରତୀୟ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ। ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା, ଏହି ଇଶ୍ରମ କାର୍ଡ଼ ଆଗରୁ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ତାହାକୁ କିଭଳି ଭାବରେ ଡାଉନଲୋଡ଼୍ କରିବେ ସେ ବିଷୟରେ ଜାଣିବା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇଶ୍ରମ ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ବ୍ୟତୀତ ଇଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଦେଇ ଶ୍ରମିକ ଇଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ଗରିବ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ରେ ଥିବା ଦୋକାନୀ ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଇଶ୍ରମ କାର୍ଡ଼ର ଲାଭ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଭାରତର ସମସ୍ତ ଶ୍ରମ ଯୋଜନାରେ ପ୍ରତ୍ୟକ୍ଷ ଲାଭ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ। ତାପରେ ଆମେ ଆସନ୍ତୁ ଜାଣିବା ଇଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରାଇବେ। ଇଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। www.eshram.gov.in କୁ ଯାଆନ୍ତୁ ଏବଂ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ଫୋନ୍ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ଏହାପରେ ଫୋନ୍ରେ OTP ଆସିବ, ଏହାକୁ ଦେଇଦିଅନ୍ତୁ। ପଞ୍ଜୀକରଣ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ପରେ ଡକ୍ୟୁମେଣ୍ଟ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ କରି ଏବଂ ତା ଉପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣ ନିଜକୁ ଇଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବାର ସମର୍ଥ ହେବେ। ଜୟ ଜଗନ୍ନାଥ।